ଦୁର୍ଗା ପୂଜାର ସମୟ, ଆଉ ଭୋଗ ଖେଚୁଡ଼ି ନ କଲେ କେମିତି ହେବ? ଭଜା ମୁଗ ଡାଲି ଆଉ ଡାଲିର 2 ଗୁଣା ଚାଉଳକୁ ଅଧଘଣ୍ଟା ପାଇଁ ଭିଜେଇ ଦେବା। ଏବେ ସବୁ ପରିବାକୁ ସୋରିଷ ତେଲରେ ହାଲକା ଛାଣିଦେବା। ਪਾਕ ਸੀ ਖੁੱਲਿਆਂ ਫਿਜ਼ਾਵਾਂ ਵਿੱਚ। ଏବେ ତେଲରେ ହେଙ୍ଗୁ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଅଦା, ହଳଦୀ, ଲୁଣ, ଜିରା ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ଭାଜିବା ଆଉ ଭିଜା ଡାଲି ଚାଉଳକୁ ପକାଇକି ହାଲକା ଭାଜିଦେବା। ਕਿੱਥੇ ਬੱਦਲਾਂ ਤੋਂ ਦੂਰ ਹੋਣੀ ਐ, ਮੇਰੇ ਵਾਂਗੂ ਉਹ ਵੀ ਮਜਬੂਰ ਹੋਣੀ ਐ, ਸੁਣਦੀ ਤਾਂ ਗੱਲ ਵੀ ਜ਼ਰੂਰ ਹੋਣੀ ਐ। ତାପରେ ଭଜା ହେଇଥିବା ଚିନାବାଦାମ ଆଉ ଛଣା ପରିବା ପକାଇକି ଟିକେ ଘାଣ୍ଟି ଦେବା। ਦੇ ਵਿੱਚ ਜਿਵੇਂ ਫੁੱਲ ଏବେ 3 ଗୁଣା ପାଣି ପକାଇକି ଘାଣ୍ଟି ଦେବା ଆଉ ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇ ଦେବା। ਆਪਾਂ ਵੀ ਤਾਂ ਰਾਹੀ ਇਸ ਕਲ ਯੁੱਗ ਦੇ ਕੱਢਦੀ ਉਹ ଖେଚୁଡ଼ି ପୁରା ରେଡ଼ି ହେଇଗଲା ପରେ ସେଥିରେ ଆମେ ପକାଇବା ଧନିଆ ପତ୍ର, ଘିଅ ଆଉ ଗରମ ମସଲା ଆଉ ତାକୁ ଗୋଳେଇ ଦେଇକି ଆମେ ଗ୍ୟାସଟାକୁ ଅଫ୍ କରିଦେବା।